ଯଦି ଆପଣଙ୍କ ଲିସିଆନ୍ଥସ୍ ଗଛରେ ଫୁଲ ଆସୁନାହିଁ କିମ୍ବା ଗଛଟି ମରିଯାଉଛି, ତାହେଲେ ଏହି ତିନୋଟି କାମ କରିବା ଆଜି ହିଁ ବନ୍ଦ କରିଦିଅନ୍ତୁ। ନର୍ସରୀରୁ ଦୁଇଟା ଗଛ ଆଣିଥିଲି, ଗୋଟେ ପିଙ୍କ ଆଉ ଗୋଟେ ପର୍ପଲ୍ କଲର୍ର। ଖରା ଦିନରେ ବହୁତ ମାତ୍ରାରେ ଫୁଲ ଆସିଥିଲା ଏଥିରେ, କିନ୍ତୁ ଏଇ ବର୍ଷା ଟାଇମ୍ରେ ଫୁଲ ମାତ୍ରା ଟିକେ କମିଯାଇଛି। ଯେମିତି ଦେଖିପାରୁଥିବେ, ଗୋଟିଏ ହିଁ କଢ଼ ଆସିଛି। କାହିଁକି ନା ବର୍ଷା ଦିନରେ ଗଛର ତଳ ଭାଗରୁ ନୂଆ ନୂଆ ଚାରା ପ୍ରସ୍ତୁତ ହେବା ଆରମ୍ଭ କରେ। ଏମିତି ଯେତେ ଅଧିକ ଚାରା ବାହାରିବ, ଆମକୁ ସେତେ ଅଧିକ ଫୁଲ ମିଳିବ। କିନ୍ତୁ ଏଇ ତିନୋଟି ଭୁଲ ଆପଣ କେବେ ବି କରନ୍ତୁ ନାହିଁ। ପଟ୍ରେ ପାଣି ଜମିବାକୁ ଦେବେ ନାହିଁ ଆଉ ସଏଲ୍କୁ ୱେଲ୍ ଡ୍ରେନିଂ ରଖିବେ। ଲଗାତାର ବର୍ଷା ହେଉଥିଲେ ଗଛଟାକୁ ଖୋଲା ଜାଗାରେ ରଖନ୍ତୁ ନାହିଁ। ଖୋଲା ଜାଗାରେ ରଖିଲେ ଗଛଟା ନଷ୍ଟ ହେବାର ସମ୍ଭାବନା ଥାଏ। ବର୍ଷା ସମୟରେ ଗଛକୁ କୌଣସି ପ୍ରକାର ସାର ଦିଅନ୍ତୁ ନାହିଁ, କାହିଁକି ନା ବର୍ଷା ପାଣି ହିଁ ଗଛର ଗ୍ରୋଥ୍ ପାଇଁ ଏନଫ୍ ହେଇଥାଏ। ଆଉ ମନେ ରଖନ୍ତୁ, ବର୍ଷାରେ ଫୁଲ ନଥିଲେ ବି ଚିନ୍ତା ନାହିଁ, କାହିଁକି ନା ତଳୁ ବାହାରୁଥିବା ନୂଆ ଚାରା ହିଁ ଆସନ୍ତା ସୁନ୍ଦର ଫୁଲର ସଂକେତ। ଆପଣଙ୍କ ପାଖରେ ତେବେ କେଉଁ କଲର୍ର ଲିସିଆନ୍ଥସ୍ ଅଛି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରିଦେବେ।